ଯାଉଛୁ କଟକ କୋଉଦିନ ଆସିବୁ? ମୁଁ ଆସିବି ଶୁକ୍ରବାର ଗୁରୁବାର ରାତିରେ ଆସିବୁ। ଗୁରୁବାର ରାତିରେ ଆସିବୁ, ଶୁକ୍ରବାର ଦିନ ରହିବୁ। କଣ କହୁଛନ୍ତି? ତମେ କ'ଣ ଖୋଜୁଛ ଫ୍ରିଜ ଭିତରେ? ମୁଁ ଫ୍ରିଜରେ କ'ଣ ଜିନିଷ ଆଣିବା ପାଇଁ କହୁଛି ତା ପଛରେ ଦେଖୁଛି ଚାର୍ଜ ଅଛି କି ନାହିଁ। ଫ୍ରିଜ ଚାର୍ଜ ଅଛି କି ନାହିଁ ହଁ ପଛଆଡ଼େ ଦେଖୁଛ? ମୋ ଟିକେ ତ ଓଲଟା ଲୋକଟା ଫ୍ରିଜ ପଛପଟେ ଚାର୍ଜ ବସିବି। ହଁ ତୁ ବସିବୁ କି? ତୁ ବସବୁ। କ'ଣ ଖୋଜୁଛ କ'ଣ କୁହ? ମୁଁ ଯାହା କହୁଛି ମୁଁ ତମକୁ କହିଦେବି କାହିଁକି? କହିଦେବି ତ ସବୁ ସରିଯିବ। ମୋର ସବୁ ସେକ୍ରେଟ। କ'ଣ ଆଣିକି ରଖିଛ ନେଇକିରି ଯିବ? ଜାଣିଛ ତ ଠିକ୍। ପିଲାମାନଙ୍କ ପାଇଁ ମୁଁ କିଛି କ'ଣ ମୁଁ ପାଇବି। ହଉ ଠିକ୍। ପିଲାମାନେ ଅଛନ୍ତି କଟକରେ, ପିଲାମାନେ ଅଛନ୍ତି ଏଠି ରହୁଛନ୍ତି। କେଉଁ କଟକରେ ପିଲାମାନେ ତ ହେଇତି ଏଠି ଆଉ ଗୋଟେ ପିଲା ଆମର ଅଛି। ଆଉ ଗୋଟେ ପିଲା ତ ସେ ତ ଭୁବନେଶ୍ୱରରେ ଅଛି। କଟକରେ କୋଉ ପିଲା ଅଛି ତମର ପୁଣି? ମନ ତ ନାଇଁ ମନ ତ କାଇଁ, ତମେ କୁହ କଟକରେ ତମର କୋଉ ପିଲା ଅଛି? 60 କ୍ରସ୍ କଲା ବୋଲିକି ବିକୃତ ହେଇଗଲାଣି ନା କାଇଁ ବାଉଳାରେ ତ ଆଉ କିଛି କହିଦଉନ ପିଲା ଅଛି କଟକରେ। ନା ଆଉ କେମିତି କହିବ? କାଲି ବି କହୁଥିଲା +2 ବହି ଗୁଡାକ ଦେଖିନିଅ କାଲି ବି କହୁଥିଲା। ତମେ ମତେ ଯେମିତି କରୁଛ 3 ତୁଣ୍ଡରେ ଛେଳି କୁକୁର କରି ଛେଳିବାକୁ ଜଣା ପଡ଼ିଲାଣି। ନାଇଁ ମୁଁ କ'ଣ ଭୁଲ କଥା କହିଲି? ମୋ ପିଲାମାନେ କଟକରେ ରହୁଛନ୍ତି, କେଉଁ ପିଲାମାନେ ତ ଏଠି ଆସିକି ରହିଛନ୍ତି। 2ଟା ତ ପିଲା ଏଠି ଅଛନ୍ତି, ଆଉ ବାକି ଗୋଟେ ତ ଯାଇକିରି ସେ ତ ବାହା ହେଇସାରିଛି, ସେ ଭୁବନେଶ୍ୱରରେ ରହିଲା। ତା କଥା ଛାଡ଼, ଆଉ ଖାଲି ତାକୁ ଯାହା ଫୋନରେ କଥା ହେବା କଥା। ଆଉ ଯେବେ ଆସିବ ଦେଖା କରିକି ଯିବ। ସେଇଟା ତ ଆଉ ଆମ ଉପରେ ଇଏ ନାହିଁ ନା, ଆମେ ତାକୁ ଜୋର ଜବରଦସ୍ତି ଡାକିପାରିବା ନାହିଁ। ଆମ ଇଚ୍ଛାରେ କି ତା ଇଚ୍ଛାରେ ସେ ଯେବେ ଆସିବ। ଆଉ କିନ୍ତୁ ତମମାନଙ୍କୁ ଜବରଦସ୍ତି ଡାକିବାକୁ ପଡ଼ୁଛି। ଆସ ଯାଅ ଭାରି ପାଠ ପଢ଼ିବ, ଆଉ ଗରମ ଲାଗୁଛି ପଳେଇ ଆସ ହେଲା। ଆଉ ଡାଡି କହନ୍ତି ମୋ ପିଲାମାନେ କଟକରେ ଅଛନ୍ତି ତ ମୁଁ ଯାଉଛି। ତମର ପୁଣି କୋଉ ପିଲା କଟକରେ ଅଛନ୍ତି? ମୌନି ସମତି ଲକ୍ଷଣ ଡାଡି କିଛି କହିଲେ। ମୋର କୋଉ ପିଲା ଅଛନ୍ତି କ'ଣ ଅଛି ଟିକି ଠିକଣା ଦେବି କ'ଣ? ତମ ଭିଡ଼ିଓଟାକୁ ସମସ୍ତେ ଲକ୍ଷ ଲୋକ ଦେଖିବେ। ଲୋକ ଦେଖିବେ। ତମେ ଯାହା କହୁଛ ବା କହିଲି କ'ଣ ଏଇ କୋଉ ଭଳିଆ ଲୋକ ଭଗବାନ ଜାଣନ୍ତି ହେ ପ୍ରଭୁ। ତେଣୁକରି ତମେ ମାନି ଯାଉଛ ନାଇଁ ମୋର କୌଣସି ପିଲା ନାହାନ୍ତି। ମୋ ପାଟିରୁ ଭ୍ରଷ୍ଟ କରିଗଲା, ଆଉ କଥାଟା ମୁଁ ଏମିତି ବାଳୁଚାଳି ହେଇକି କହିଦେଲି। ଆଉ ମୋର କେବଳ ମାନେ କୋଉ ଛୁଆ 2ଟା ତମର ଦେଖେଇ ଦିଅ ଆଗ। ତମର ଛୁଆ 2ଟା ଭାବୁଛନ୍ତି ତାଙ୍କର ଛୁଆ ଗୋଟେ ଛୁଆ କଥା ମୁଁ କହିଛି କି? ତ ଇଏ ହେଲା ମଝିଆ, ହଁ ମାନେ ଭାରି ରାଗି। ଇଏ ହେଲା ସାନ, ଛାଡ଼ ତା କଥା ତ ନ କହିବା ଭଲ। ସିଏ ତ ମୋତେ ୟୁଟ୍ୟୁବରେ ଟ୍ୟୁସନ୍ କରିଦେଉଛି। ଆଉ ବଡ଼ ତ ଛାଡ଼, ସିଏ ତ ଅର୍ଡ଼ର କରିଦେଉଛି ମୋତେ, ଆଉ ଅର୍ଡ଼ର ମାନିବା ବାଧ୍ୟ। ଆଉ ତୁ କ'ଣ କହ? ମୁଁ ରାଗି ନ ଡାଡି ସମସ୍ତଙ୍କୁ କୁହନ୍ତି କି ମୁଁ ରାଗି। ତୁ ମାନେ ତୋ ମୁଣ୍ଡ କୁଣ୍ଡାଟାକୁ ଦେଖି ଯିଏ ଦେଖିବ ତତେ ସେ କହିବ ରାଗି। ଗରମ ଲାଗୁଛି ତୁ ବି ନାଇଁ ତୋ ମୁଣ୍ଡ କୁଣ୍ଡା ଦେଖିଲେ କହିବିନି, ତାର ଗୋଟେ ଢିଲା ଟିକେ ଅଛି। ତୁ ଯେମିତି ମାନେ ତୋ ମୁଣ୍ଡଟା ପୁରା ନେଗେଟିଭ ଭଳିଆ ଦେଖାଯାଉଛି। ଚୁଟି ନାହିଁ, ମୁଁ କ'ଣ କରିବି? ମୁଁ ତ ଚୁଟି ହିଁ ନାହିଁ। ଚୁଟି କୁଆଡ଼େ ଗଲା? ମୋର ବି ନାହିଁ ଏଠି। ମୋର ତ ଜନ୍ମରୁ ହିଁ ନାହିଁ। ମୁଁ ତ ପ୍ରିମାଚୁର ଥିଲି, ମୋର ତ ନାହିଁ। ଜନ୍ମରୁ କୁଆଡ଼େ ଗଲା? ମୋ ଜନ୍ମରୁ ସମସ୍ତଙ୍କ ଚୁଟି ଥିଲା, ଅଳ୍ପ ଥିଲା। ତାପରେ ଦେହ ଖରାପ ହେଲା, ସବୁ ଗଲା। ଅଳ୍ପ ଅଛି। ହଉ ତାହେଲେ ଏବେ ଯାଅ ଭାରି କଟକ ଯାଅ, ମନ ଦେଇକି ପାଠ ପଢ଼ିବ। ବିଲେଇ ସଫିସିଏଣ୍ଟ ଖାଇଛନ୍ତି। ସିଏ କହୁଛି ଖାଲି ବିସ୍କିଟ୍ ଖାଇବ। ଏ ଦେଖ ଖୋଲୁ ସେ ପଳେଇ ଆସୁଛି, ଖୋଲୁ ସେ କହୁଛି ଖୋଲିଦିଅ ମୁଁ ଆସିବି। ଗରମ ଲାଗୁଛି ବୋଲି ଭିତରୁ ସମସ୍ତଙ୍କୁ ଏତେ କଥା କହିଲା, କହିଦିଅ ଟିକେ ଲାଇକ୍ କମେଣ୍ଟ କରିବା ପାଇଁ କି, ଆଉ ସବସ୍କ୍ରାଇବ କରିବା ପାଇଁ। ଆପଣ ମାନେ ଦେଖୁଛନ୍ତି ସେମିତି ଦେଖୁଥାନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ ହେଲା। ଆମେ ବି ସବସ୍କ୍ରାଇବ କରନ୍ତୁ।
ଆମେ ବି ଆଗକୁ ସମସ୍ତଙ୍କର ଆଗକୁ କରିବା, ଯାଉ, ଆମର ବି ଅନ୍ୟ ସମସ୍ତେ video କରନ୍ତୁ। ଆମର ସମସ୍ତେ କଲେ ଆମେ ବି ସମସ୍ତଙ୍କର କରିବା। ନିଶ୍ଚିନ୍ତ ଆମେ ତ ସମସ୍ତଙ୍କର ସବସ୍କ୍ରାଇବ୍ କରିଦେଉଛୁ, ଲାଇକ୍ ବେଲ୍ ଆଇକନ୍ ବଜେଇ ଦେଉଛୁ, ତେଣୁକରି ଆପଣମାନଙ୍କୁ ବି ଅନୁରୋଧ ଆମର ଟିକେ ଅନୁରୂପ ଆମର ଭଳିଆ କରନ୍ତୁ।